वंदे मातरम श्रीमाता शरणम श्री अरविंद शरणम पपा भाई मैंने तो आम जदि तरी पाठ पढ़ी सारीछे तो वर्तमान आम अनुशीलन भी सरी जाइए तो यही संस्कृत पद कि ना दान प्रदान गंतुम निर्गंतुम एटा गुड़ाक अच्छी किसी सेमती ना ये तो आत्मनिवेदन न पढ़ी आम प्रथम पढ़वा नित्य प्रार्थना आज पढ़वा प्रतिदिन आम प्रेयर करकुल प्रेयर कला बेले नित्य प्रार्थना कौन देखा आम नित्य प्रार्थना मैंने नित्य मान कौन प्रतिदिन प्रार्थना आम जो प्रार्थन माँ को प्रार्थन पाठचक्र प्रतिदिन कही था ना कौन कही था परमोच्च प्रभु सत्य नित्यत्वामेव केवलम अनुवर्ता महि सत्यम अनुजीवाम केवलम ये कही था तो प्रथम परमोच्च प्रभु सत्यम यहाँ अच्छी तापर आहरी नित्य प्रार्थन कौन रहा कथा आम माँ को कौन प्रार्थना करू से अच्छी तो प्रथम अच्छी कौन एटा परमोच्च प्रभु सत्य नित्यत्वामी मकेवलम अनुवर्ता महे सत्यम अनुजीवा मकेवलम तो परमोच्च प्रभु सत्य नित्यत्वामी मकेवलम तार अर्थ लिखा ओडिया अर्थ भी आउ तार अर्थ मध्य लिखा प्रथम श्लोकर अर्थ देखा परमोच्च प्रभु अर्थ है कौन हे परमोच्च प्रभु परमोच्च मान परम उच्च श्रेष्ठ उच्च स्थान परमोच्च प्रभु ये संबोधन कराई हे परम उच्च हे परम उच्च प्रभु ये संधि जेटा परम जोग उच्च परम उच्च हे परमोच्च प्रभु सत्य नित्य तामेव केवलम हे परमोच्च प्रभु हे नित्य सत्य सत्य नित्य अच्छे सजिक लिखिले कौन हम सत्य नित्य अच्छे नित्य सत्य मान कौन चीर सत्य कौन लिखा हे नित्य सत्य त्वामेव केवलम त्वामेव त्वाम त्वाम जोग एव त्वामेव तुमको ही तार अर्थ है तुमको ही हे परमोच्च प्रभु हे नित्य सत्य प्रभु तुमको ही त्वामेव केवलम केवलम माने केवल अनुवर्ता महि सत्यम अनुजीवा मकेवलम अनुवर्ता महे सत्यम अनुजीवा मकेवलम अनुवर्ता महे मैंने कौन अनुसरण करू अनुवर्ता महे अनुवर्ता महे अनुसरण करू अनुवर्ता महे अर्थ है अनुसरण करू तुमको ही अनुसरण करू सत्यम अनुजीवा मकेवलम एवं सत्यर अर्थ कौन सत्यशील जीवन जापन करू सत्यम
अनुजीवाम सत्यम जीवाम सत्यशील जीवन जापन एटा कौन प्रार्थना करछु माँ को प्रार्थना करछु आमे अनुजीवाम केवलम परमुच्च प्रभु सत्य नित्यत्वामेव केवलम अनुवर्ता महे सत्यम अनुजीवा मकेवलम एटारे एतिकि अछि आउ अर्थ किछि नाही जीवाम र अर्थ हैला जीवन जापन करू सत्यशील सत्यर अर्थ हैला सत्यशील त यार अनुष्टुप छंदरे एटा लेखा जाइछि को छंदरे अनुष्टुप छंदरे लेखा जाइछि त यार अर्थ को आमे पूरा लेखि नेबा ई श्लोकर अर्थ श्लोकर अर्थ को लेखि नेबा देख प्रथमे हे परमोच्च प्रभु हे परमोच्च प्रभु हे परमोच्च प्रभु हे नित्य सत्य हे नित्य सत्य आमे जेपरी आमे जेपरी तुमको ही अनुसरण करू एवं सत्यशील जीवन जापन करू माँ को आम प्रार्थना करूँ कौन कही परमोच्च प्रभु सत्य नित्यत्वामी वकेवलम अनुवर्ता महे सत्यम अनुजीवा मकेवलम तो यार अर्थ आम न जाणी केवल प्रार्थना करूँ माँ को तार अर्थ हो माँ को आम कौन कौचु हे परमोच्च प्रभु हे सबुठारु उच्चरे थिबा प्रभु हे भगवान हे नित्य सत्य जे कि चीर सत्य अटंती आमे ताकु आमे कौन कहूँ कौन कही प्रार्थना करूँ आमे माने आमे समस्ते जेपरी तुमको ही अनुसरण करू एवं सत्यशील जीवन जापन करू केते सुंदर अर्थ माने आमे किछि तार अर्थ जानी ना कलु अनुवर्ता अनु परमोच्च प्रभु सत्य खाली कही दउछ अंतमुखी गाइला भलिया किंतु तार अर्थ देख केते सुंदर जे आमे तुमको ही अनुसरण करू अर्थात तुमको ही अनुसरण करू कर अर्थ कौन आमे से माँ को जो गुण गुड़िक जो उत्तम गुण गुड़िक अच्छी से गुण को आम अनुसरण कर अनुसरण माने कौन माँ जो आड़े जीवे कौन से आर स्थूल शरीर अच्छी आम पछे पछे चली चली जीवा ना अनुसरण अर्थ है आमे तांकरी से गुण जहाँ आम पाठ करूँ जहाँ आम जानूचु पाठचक्र जरिया जी आम जापु से गुण को आम अनुसरण जपरि करू एवं सत्यशील जीवन जापन करूँ एवं आम सत्यनिष्ठ सत्यशील आम जीवन में किपर सत रास्तार जीवु से आम भगवान को प्रार्थना कला द्वितीय श्लोक देखा भक्त्यात्वां प्रार्थये मातः श्रुणु हे परमेश्वरी नयवाम अमृतम मृत्यो स्तमसो ज्योतिरव्ययम् भक्त्यामां प्रार्थये मातः श्रुणु हे परमेश्वरी नयवाम अमृतम मृत्यो स्तमसो ज्योतिरव्ययम् तापर एटा आम तो प्रार्थना रे कहू ना किंतु अच्छे एटा दुई नंबर श्लोक अच्छे कौन अर्थ प्रथम लेखिने बा परमेश्वरी परमेश्वरी अर्थ कौन मान संबोधन कराई माँ को हे परमेश्वरी भक्तिया त्वाम प्रार्थये मातः मो भक्तिर सहित तुमको भक्तिपूर्वक प्रार्थना करुची हे माँ मोर प्रार्थना को शुण कौन प्रार्थना करुचु नय माम अमृतम माम अमृतम माम मान मत अर्थ लिखा प्रथम भक्तिया भक्तिपूर्वक
ହେ ପରମେଶ୍ୱରୀ, ଆମେ ତୁମକୁ ଭକ୍ତିପୂର୍ବକ ପ୍ରାର୍ଥନା କରୁଛୁ, ଭକ୍ତିପୂର୍ବକ ତ୍ୱାମ୍ ମାନେ ତୁମକୁ ତୁମକୁ ପ୍ରାର୍ଥୟେ ମାତଃ, ଶୃଣୁ ମାନେ ଶୁଣ, ନୟ ମାନେ ନିଅ, ନିଅ କୋଠିକୁ ନେବେ, ମାମ ଅମୃତମ୍, ମାମ ଯୁଗ ଅମୃତମ୍, ମାମ ଅମୃତମ୍, ଏଇଟା ହଲନ୍ତ ମ ଆଉ ଅ ମିଶି ମ ହେଇଗଲା ମାମ ଅମୃତମ୍, ମାମ ମାନେ ହେଲା ମୋତେ, ଅମୃତ ମାନେ ହେଲା ଅମୃତମୟ ପଥରେ, ହେ ମା ମୋତେ କେଉଁ ପଥରେ ନିଅ, ମୋତେ ମୃତ୍ୟୁରୁ ଅମରତ୍ଵ, ଅମୃତମୟ ମାନେ ହେଲା କ'ଣ ଅମରତ୍ଵ, ମୋତେ ମୋତେ ଅମରତ୍ଵ ପଥରେ ନିଅ, ମୃତ୍ୟୁ ସ୍ତମସୋ ଜ୍ୟୋତିରବ୍ୟମ୍, ମୃତ୍ୟୁ ଯୋଗ ତମସଃ, ମୃତ୍ୟୁ ସ୍ତମସ, ମୃତ୍ୟୁ ସ୍ତମସ, ତମସ ମାନେ ହେଲା ଅନ୍ଧକାର, ତମସର ଅର୍ଥ ହେଲା ଅନ୍ଧକାର, ମୃତ୍ୟୁ ବୋଲେ ହେଲା ମୃତ୍ୟୁ, ତ ମୃତ୍ୟୁ ରୂପକ ଅନ୍ଧକାରରୁ ଅନନ୍ତ ଜ୍ୟୋତି ଅଭିମୁଖୀ, ଜ୍ୟୋତିରବ୍ୟୟମ୍, ଜ୍ୟୋତିରବ୍ୟୟମ୍, ଜ୍ୟୋତି ହି ଯୋଗ ଅବ୍ୟୟମ୍, ଜ୍ୟୋତିରବ୍ୟୟମ୍, ଜ୍ୟୋତି ହି ଯୋଗ ଅବ୍ୟୟମ୍, ଜ୍ୟୋତିରବ୍ୟୟମ୍, ମାନେ ଜ୍ୟୋତି ମାନେ କ'ଣ ଆଲୋକମୟ, ଜ୍ୟୋତିର ଅର୍ଥ ହେଲା କ'ଣ ଆଲୋକମୟ ବା ଅନନ୍ତ ଜ୍ୟୋତି, ଅନ୍ଧକାରରୁ ଅନନ୍ତ ଜ୍ୟୋତି ଅଭିମୁଖେ ନେଇଚାଲ, ତ ମାଆଙ୍କୁ ଏଇଟା ଆମେ କହୁଛୁ କ'ଣ, ହେ ମା ମୋତେ ସେଇ ଅନ୍ଧକାରମୟ ମୃତ୍ୟୁ ରୂପକ ଅନ୍ଧକାରରୁ ଅନନ୍ତ ଜ୍ୟୋତି ଅବ୍ୟୟ ମାନେ କ'ଣ ଅନନ୍ତ, ଏଇଟାର ଅର୍ଥ ହେଲା ଅନନ୍ତ ଜ୍ୟୋତି, ତ ଏହାର ଅର୍ଥ ଲେଖିବା ଦୁଇ ନମ୍ବର ଶ୍ଳୋକର ଶ୍ଳୋକ ନମ୍ବର ଦୁଇର ଅର୍ଥ ଲେଖିବା, ହେ ମା ହେ ପରମେଶ୍ୱରୀ, ହେ ପରମେଶ୍ୱରୀ ତୁମକୁ ଭକ୍ତିପୂର୍ବକ ତୁମକୁ ଭକ୍ତିପୂର୍ବକ ପ୍ରାର୍ଥନା କରୁଛି, ମୋତେ ଅନ୍ଧକାର ରୂପକ ଅନ୍ଧକାର ରୂପକ ମୃତ୍ୟୁରୁ ଆଲୋକ ରୂପକ
ଅମରତ୍ଵ, ଅନ୍ଧକାର ରୂପକ ମୃତ୍ୟୁରୁ ଆଲୋକ ରୂପକ ଅମରତ୍ଵ ତଥା ଅନନ୍ତ ଜ୍ୟୋତି ଅଭିମୁଖେ ନେଇ ଚାଲ। ହେ ମା, ହେ ପରମେଶ୍ୱରୀ, ତୁମକୁ ଭକ୍ତିପୂର୍ବକ ପ୍ରାର୍ଥନା କରୁଛି। ମୋତେ ଅନ୍ଧକାର ରୂପକ ମୃତ୍ୟୁରୁ ଆଲୋକ ରୂପକ ଅମରତ୍ଵ ତଥା ଅନନ୍ତ ଜ୍ୟୋତି ଅଭିମୁଖେ ନେଇ ଚାଲ। ଜ୍ୟୋତିର ଅବ୍ୟୟମ ଥିଲା ଗୋଟେ, ଜ୍ୟୋତି ହି ଯୋଗ ଅବ୍ୟୟମ, ଜ୍ୟୋତିର ଅବ୍ୟୟମ। ଜ୍ୟୋତି ହି ଯୋଗ ଅବ୍ୟୟମ, ଜ୍ୟୋତିର ଅବ୍ୟୟମ। ତାପରେ ନେକ୍ସଟ ଶ୍ଲୋକ, ତିନି ନମ୍ବର ଶ୍ଲୋକ ଅର୍ଥ ଲେଖିବା। ତିନି ନମ୍ବର ଶ୍ଲୋକ, ଓମ୍, ପ୍ରତିଦିନ ଆମେ ଏଇଟା କରିଥାଉ ପ୍ରାର୍ଥନା। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ତ ଅସତୋ ମା ସଦ୍ଗମୟ, ତାର ଅର୍ଥ ଆମେ ଜାଣିଛୁ, କେହି ବୋଧେ ଅଳ୍ପ କେହି ମାନେ ଜାଣିଥିବେ, କେହି ଜାଣିନଥିବେ। ଦେଖିବା, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ଅସତୋ ମା ସଦ୍ଗମୟ, ତାର ଅର୍ଥ କ'ଣ ହେଲା, ଅସତରୁ ଅସତୋ ମା ସଦ୍ଗମୟ। ଅସତ ମାନେ ଅସତରୁ, ଅସତୋ ମା ସଦ୍ଗମୟ, ଅସତ୍ୟରୁ ମୋତେ ଅସତ୍ ନଲିକଣ୍ଡବା ଅସତ୍ୟରୁ, ସତ୍ ମାନେ ସତ୍ୟ ଆଡ଼କୁ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ। ତମସହ ଏଇଟା ସନ୍ଧି ହେଇଛି, ଦେଖ, ତମସହ ଯୋଗ ମା ସନ୍ଧି, ତମସୋ ମା ହେଇଯାଇଛି। ତମସହ ଯୋଗ ମା, ତମସୋ ମା, ଅସତଃ ଯୋଗ ମା, ଅସତୋ ମା ହେଇଛି। ତ ଅସତ୍ୟରୁ ସତ୍ୟ ଆଡ଼କୁ, ଅନ୍ଧାରରୁ ଜ୍ୟୋତି ଆଡ଼କୁ, ଅସତୋ ମା ସଦ୍ଗମୟ, ତମସର ହେଲା ଅର୍ଥ ହେଲା ଅନ୍ଧାରରୁ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ଜ୍ୟୋତି ଯୋଗ ଗମୟ, ଜ୍ୟୋତି ହି ଯୋଗ ଗମୟ, ଜ୍ୟୋତିର୍ଗମୟ, ଜ୍ୟୋତି ମାନେ କ'ଣ, ଆଲୋକ ଆଡ଼କୁ, ମୃତ୍ୟୁର୍ମା ଅମୃତଙ୍ଗମୟ, ମୃତ୍ୟୁ ହୋ ଯୋଗ ମା ଯୋଗ ଅମୃତମ, ସନ୍ଧି କ'ଣ ହେବ, ମୃତ୍ୟୁର୍ମା, ଏଇ ବିସର୍ଗର ରେଫର ହେଇଯିବ, ମୃତ୍ୟୁର୍ମା, ମୃତ୍ୟୁର୍ମାମୃତମ। ଦେଖ, ମୃତ୍ୟୁ ହୋ ଯୋଗ ମା ଯୋଗ ଅମୃତମ, ମୃତ୍ୟୁର୍ମାମୃତମ ହେଇଗଲା। ଏଇଟା ସନ୍ଧି ବିଚ୍ଛେଦ କଲେ ଏମିତି ହେବ, ମୃତ୍ୟୁ ବିସର୍ଗର ରେଫର ହେଇଗଲା, ଆଉ ମା ଆଉ ଅ ମିଶି ମା ହି ରହିଲା, ମୃତ୍ୟୁର୍ମା ଅମୃତମ ଗମୟ, ମୃତ୍ୟୁର୍ମା ଅମୃତମ ଗମୟର ଅର୍ଥ ହେଲା ମୃତ୍ୟୁରୁ ଅମୃତ ଅମରତ୍ଵ ଦିଗରେ।
ମୃତ୍ୟୁରୁ ଅମରତ୍ଵ ତ ଏଠାରେ କ'ଣ ପ୍ରାର୍ଥନା କରିଛୁ ଆମେ ହେ ମା ଅସତ୍ୟରୁ ମୋତେ ସତ୍ୟ ଆଡ଼କୁ ନେଇଚାଲ ଅନ୍ଧକାରରୁ ମୋତେ ଆଲୋକ ଆଡ଼କୁ ନେଇଚାଲ ଏବଂ ମୃତ୍ୟୁରୁ ଅମରତ୍ଵ ଦିଗରେ ନେଇଚାଲ ମାଆଙ୍କୁ ଏହିପରି ଆମେ ପ୍ରାର୍ଥନା କରୁଛୁ ଅସତ୍ ପଥରେ ନ ଯାଇ ଆମେ ଯେପରି ସତ୍ ପଥରେ ଯିବା ସେହିପରି କରନ୍ତୁ ତାପରେ ତମସୋ ମା ଜ୍ୟୋତିର୍ଗମୟ ତମସ ମାନେ ଅନ୍ଧକାର ଅନ୍ଧକାର ମାନେ ଖାଲି ମା' କ'ଣ ଆମକୁ ଉଜାଲା ଆଲୋକ ଦେବେ କି ନା ଆଲୋକ ମାନେ କ'ଣ ମାନେ ସତ୍ ରାସ୍ତାରେ ଯିବା ଭଲ କାର୍ଯ୍ୟ କରିବା ଆଉ ଅସତ୍ ତମସର ଅର୍ଥ ଅନ୍ଧକାର କାହାକୁ ମାନେ ଉଜାଲା ଆଲୋକ ହେଉଛି ଗୋଟେ ଉତ୍ତମ ଭଲ ଜିନିଷ ଅନ୍ଧକାର ଖରାପ ତେଣୁ ଅନ୍ଧକାର ପଥରେ ନ ନେଇ ଜ୍ୟୋତିର୍ମୟ ପଥରେ ନିଅ ମାନେ ମୁଁ ଯେଉଁ ରାସ୍ତାରେ ଯାଉଛି ଯଦି ତାହା ଅନ୍ଧକାରମୟ ଯଦି ସେଥିରେ ମୋର କିଛି କ୍ଷତି ଅଛି ସେହି ପଥରେ ନ ନେଇ ମୋତେ ଜ୍ୟୋତିର୍ମୟ ଆଲୋକମୟ ପଥରେ ନେଇଚାଲ ମୃତ୍ୟୁର୍ମା ଅମୃତଙ୍ଗମୟ ମୃତ୍ୟୁ ମାନେ କ'ଣ ଆମେ ଚିରଦିନ ବଞ୍ଚି ରହିବା ପ୍ରାର୍ଥନା କରୁଛୁ ନା ଆମେ କ'ଣ ନା ଯେଉଁ କାମ ଆମେ କଲେ ଆମେ ମୃତ୍ୟୁବରଣ କଲା ପରେ ମଧ୍ୟ ଅମରତ୍ଵ ଲାଭ କରିବା ସେହି ରାସ୍ତାରେ ନେଇ ଚାଲିବା ଆମେ ପ୍ରାର୍ଥନା କରୁଛୁ ତ ତାର ଅର୍ଥ ଲେଖିଦେବା ତିନି ନମ୍ବର ଶ୍ଳୋକର ଅର୍ଥ ହେ ମା ମୋତେ ଅସତ୍ୟରୁ ସତ୍ୟ ଆଡ଼କୁ ନେଇଚାଲ ଅନ୍ଧକାର ରୁ ଜ୍ୟୋତିର୍ମୟ ପଥରେ ନେଇଚାଲ ଏବଂ ମୋତେ ମୃତ୍ୟୁ ରୁ ଅମରତ୍ଵ ଦିଗରେ ନେଇଚାଲ ତାପରେ ଚାରି ନମ୍ବର ଶ୍ଳୋକ ଚାରି ନମ୍ବର ଶ୍ଳୋକ କ'ଣ ଅଛି ଆମେ ଯେଉଁ ଭୋଜନ ମନ୍ତ୍ର କରିଥାଉ ଭୋଜନ ମନ୍ତ୍ରରେ ଆମେ କହିଥାଉ କିନ୍ତୁ ଆମ ଅର୍ଥ କେହି ଜାଣିନାହୁଁ ଓଂ ସହନାଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧିତମସ୍ତୁ ମା ବିଦ୍ୱେଷାବହେ ଓଂ ଶାନ୍ତି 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 ଭୋଜନ ମନ୍ତ୍ର ବୋଲି ଆମେ ମନ୍ତ୍ର କରିଥାଉ କିନ୍ତୁ ମନ୍ତ୍ରର ଅର୍ଥ କ'ଣ ଦେଖିବା ଓଂ ସହନା ବବତୁ ସହନୌ ଭୁନକ୍ତୁ ସହନା ବବତୁ ଏଇଟା ସନ୍ଧି ହେଇଛି ସନ୍ଧି ବିଚ୍ଛେଦ କଲେ କ'ଣ ହେବ ସହନା ବବତୁକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିଦେବା ତାହେଲେ ନା ବବତୁ ଅଛି ନୌ ଯୁଗ ଅବତୁ ନୌ ଯୁଗ ଅବତୁ ନୌ ଯୁଗ ଅବତୁ ନା ବବତୁ ନା ବବତୁ ହେଇଯିବ କ'ଣ ପାଇଁ ଏଇଟା ଓର ଅପ୍ କିମ୍ବା ଓର ଅବ୍ ଆଉ ଔର ଆବ ଆଦେଶ ହୋଇଥାଏ ଏଥିରେ ହଲନ୍ତ ନ ଆଉ ଯେଉଁ ଔକାର ଅଛି ଔର ଆବ ଆଦେଶ ହୋଇ ଅବତୁ ହେଲା ତ କ'ଣ ହେଇଯିବ ନ ଯୋଗ ଆମେ ଶିଖିଲି ନା ବବତୁ ନା ବବତୁ ହେଇଯିବ ହେଲା ଏମିତି ହେଇଛି ସହନା
ଭବତୁ ନଉ ଅବତୁ ମାନେ ନଉର ଅର୍ଥ କ'ଣ ପୁଣି ନଉର ଅର୍ଥ ହେଲା ଆମ ଦୁହିଙ୍କୁ ଆମ ଦୁହିଙ୍କୁ ତ ଏଠାରେ ଯେଉଁ ଆମ ଦୁହିଙ୍କୁ କିଏ ଆମ ଦୁହିଙ୍କୁ କହୁଛି ନା ଶିକ୍ଷକ ଗୁରୁ ଆଉ ଶିଷ୍ୟ ଦୁଇ ଜଣ ଯାକ କହୁଛନ୍ତି ଯେ ଆମ ଦୁହିଙ୍କୁ ସହନା ବବତୁ ସହରୌ ଭୁନକ୍ତୁ ଭୁନକ୍ତୁର ଅର୍ଥ ହେଲା ପାଳନ ପୋଷଣ କରିବା ଭୁନକ୍ତୁ ଭୁନକ୍ତୁର ଅର୍ଥ ହେଲା ପାଳନ ପୋଷଣ କରିବା ଭୁନକ୍ତୁର ଅର୍ଥ ପାଳନ ପୋଷଣ କରିବା ଆଉ ଏଠାରେ ସହର ଅର୍ଥ କ'ଣ ବୁଝା ପଡ଼ିବ ସହର ଅର୍ଥ ଏକ ସଙ୍ଗରେ ଏକ ସଙ୍ଗରେ ତ ଏଠାରେ ନଉର ଅର୍ଥ ଜାଣିଲା ଅବତୁ ଏଇ ଅବତୁର ଅର୍ଥ ଜାଣିଲା ନାହିଁ ଆମ ଦୁହିଙ୍କୁ ଅବତୁର ଅର୍ଥ ଅବତୁ ସମାନ ଭାବରେ ସମାନ ଭାବରେ ଅବତୁର ଅର୍ଥ ଭୁନକ୍ତୁର ଅର୍ଥ ପାଳନ ପୋଷଣ କରନ୍ତୁ ଅବତୁର ଅର୍ଥ ହେଲା ରକ୍ଷା କରନ୍ତୁ ଅବତୁର ଅର୍ଥ ରକ୍ଷା କରନ୍ତୁ ଏକ ସଙ୍ଗରେ ସମାନ ଭାବରେ ରକ୍ଷା କରନ୍ତୁ ପାଳନ ପୋଷଣ କରନ୍ତୁ ସହବୀର୍ଯ୍ୟମ କରବା ବହେଇ ବୀର୍ଯ୍ୟମ ମାନେ ତେଜସ୍ୱୀ ବା ତେଜିଆନ ବୀର୍ଯ୍ୟମ ତ ଏଠାରେ ବୀର୍ଯ୍ୟମର ଅର୍ଥ କେଉଁ ତେଜ ତେଜ ତ ତେଜ କେଉଁ ତେଜର କଥା କହିଯାଇଛି ଅଧ୍ୟାତ୍ମ ତେଜ ଯେହେତୁ ଆମେ ବିଦ୍ୟାର୍ଥୀ ଅଧ୍ୟାତ୍ମ ତେଜର କଥା କୁହାଯାଇଛି ଅଧ୍ୟାତ୍ମ ତେଜ ବୀର୍ଯ୍ୟମ ମାନେ ଅଧ୍ୟାତ୍ମ ତେଜ କରବା ବହେଇ କରବା ବହେଇ ର ଅର୍ଥ କରବା ବହିର ଅର୍ଥ କ'ଣ ଲାଭ କରୁ ତେଜସ୍ୱିନା ବଧିତମସ୍ତୁ ତେଜସ୍ୱୀ ମାନେ ତେଜସ୍ୱୀ ହେବାଟା ମାନେ ତେଜିଆନ ହେବା ନାବଧିତମସ୍ତୁ ନ ଯୋଗ ଅବଧିତମ ନା ବଧିତମ ନ ଯୋଗ ଅଧିତମ ନ ଯୋଗ ଅବଧିତମ ନାବଧିତମ ନା ବଧିତମ ଶରୀର ନ ନୁହେଁ ନା ବଧିତମ ଯେହେତୁ ହେଇଛି ନଉ ହେବ ଏଠାରେ ନଉ ଯୋଗ ଅଧିତମ ନଉ ଯୋଗ ଅଧିତମ ନା ବଧିତମ ନଉ ମାନେ ଆମ ଦୁଇ ଜଣଙ୍କର ଅଧିତମର ଅର୍ଥ ହେଲା ଅଧ୍ୟୟନ ତ ନଉ ନା ବଧିତମର ଅର୍ଥ ହେଲା ଆମ ଦୁହିଙ୍କର ଆମ ଦୁହିଙ୍କର ଅଧ୍ୟୟନ ତେଜିଆନ ହେଉ ତେଜସ୍ୱୀ ଅଧ୍ୟୟନ ତେଜସ୍ୱୀ ହେଉ ବା ପ୍ରଭାବଶାଳୀ ହେଉ ନା ବଧିତମସ୍ତୁ ମା ବିଦ୍ୱିଷା ବହେଇ ମା ମାନେ ନାହିଁ ବିଦ୍ୱିଷା ବିଦ୍ୱିଷା ମା ବିଦ୍ୱିଷା ବହେଇ
ଦ୍ୱେଷ ନ କରୁ, ଦ୍ୱେଷ ନ କରୁ। ତ ଏଠାରେ ଦେଖ ଗୋଟେ ଇମ୍ପୋର୍ଟାଣ୍ଟ ଶ୍ଳୋକ ଏଇଟା। ଏଠାରେ ଗୁରୁ ଏବଂ ଶିଷ୍ୟ ଦୁଇ ଜଣ ଯାକ ମାନେ କ'ଣ କହୁଛନ୍ତି, ଆମେ କ'ଣ କହିବା କଥା, କ'ଣ କହି ପ୍ରାର୍ଥନା କରିବା କଥା। ଓମ୍ ସହନାଭବତୁ ସହନୌ ଭୁନକ୍ତୁ ସହବୀର୍ଯ୍ୟମ୍ କରବାବହି। ତ ଏହାର ଅର୍ଥ ହେଲା ଯେ ଆମ ଦୁହିଁଙ୍କୁ ନ ଅବତୁ, ଆମ ଦୁହିଁଙ୍କୁ, ନୌର ଅର୍ଥ କ'ଣ, ଆମ ଦୁହିଁଙ୍କୁ ଏକ ସଙ୍ଗରେ, ସହର ଅର୍ଥ ହେଲା ଏକ ସଙ୍ଗରେ, ଆମ ଦୁହିଁ ଜଣଙ୍କୁ ଏକ ସଙ୍ଗରେ କିଏ କହୁଛେ ମାନେ ହେ ଓଙ୍କାର ସ୍ୱରୂପ ହେ ପରମେଶ୍ୱର। ଛାତ୍ର ଏବଂ ଶିକ୍ଷକ ଦୁଇ ଜଣ ଯାକ କହୁଛନ୍ତି, ନଉ ମାନେ ଦୁଇ ଜଣଙ୍କୁ, ଅର୍ଥାତ୍ କିଏ କିଏ ଦୁଇ ଜଣ, ଛାତ୍ର ଏବଂ ଶିକ୍ଷକ ଦୁଇ ଜଣ ଯାକ କ'ଣ କହୁଛନ୍ତି ଯେ ଏକ ସଙ୍ଗରେ ଆମ ଦୁଇ ଜଣଙ୍କୁ ଏକ ସଙ୍ଗରେ ସମାନ ଭାବରେ ସହ ମାନେ କ'ଣ ଏକ ସଙ୍ଗରେ ସହିତ ମାନେ ଶିଷ୍ୟ ଏବଂ ଗୁରୁ ଦୁଇ ଜଣଙ୍କୁ ବା ଶିକ୍ଷକ ଏବଂ ଛାତ୍ର ଦୁଇ ଜଣଙ୍କୁ ସମାନ ଭାବରେ ରକ୍ଷା କରନ୍ତୁ। ଅବତୁର ଅର୍ଥ ହେଲା ରକ୍ଷା କରନ୍ତୁ, ଆମ ଦୁଇ ଜଣଙ୍କୁ ଏକା ସଙ୍ଗରେ ସମାନ ଭାବରେ ରକ୍ଷା କରନ୍ତୁ। ପୁଣି ସହନୌ ଭୁନକ୍ତୁ ପାଳନ ପୋଷଣ କରନ୍ତୁ, ଏକା ସାଙ୍ଗରେ ରକ୍ଷା କରନ୍ତୁ ଏବଂ ପାଳନ ପୋଷଣ ମଧ୍ୟ କରନ୍ତୁ। ଆମେ ଦୁଇ ଜଣ ଏକ ସଙ୍ଗରେ ଅଧ୍ୟାତ୍ମ ତେଜ ବୀର୍ଯ୍ୟମର ଅର୍ଥ କ'ଣ ସହବୀର୍ଯ୍ୟମ କରବା ବହି, ଆମେ ଦୁଇ ଜଣ ଏକ ସଙ୍ଗରେ ଅଧ୍ୟାତ୍ମ ତେଜ ଲାଭ କରୁ, କରବା ବହିର ଅର୍ଥ କ'ଣ ଲାଭ କରୁ। ତେଜସ୍ୱିନା ବଧିତମସ୍ତୁ ମା ବିଦ୍ୱେଷା ବହି, ତେଜସ୍ୱିନ ନୌ ଅଧିତମସ୍ତୁ, ଅଧିତମର ଅର୍ଥ ଅଧ୍ୟୟନ, ଆମ ଦୁଇ ଜଣଙ୍କର ଅଧ୍ୟୟନ କିପରି ହେଉ ତେଜସ୍ୱୀ ହେଉ, ଆମ ଦୁଇ ଜଣଙ୍କର ଅଧ୍ୟୟନ କିପରି ହେଉ ତେଜସ୍ୱୀ ହେଉ। ମା ବିଦ୍ୱେଷା ବହି, ଆମେ ଦୁଇ ଜଣ ପରସ୍ପରକୁ କେବେ ହେଲେ ଦ୍ୱେଷ ଯେମିତି ନ କରୁ, ଅର୍ଥାତ୍ ଗୋଟେ ଗୁରୁ ଆଉ ମାନେ ଶିକ୍ଷକ ଆଉ ଛାତ୍ରର ମାନେ ଶିକ୍ଷକ ଜଣେ ଆଉ ଛାତ୍ର ଜଣେ, ତ ଉଭୟଙ୍କ ମଧ୍ୟରେ ଦ୍ୱେଷର ପ୍ରଶ୍ନ କେଉଁଠୁ ଆସିଲା, କାହିଁକି ଆସିଲା ଦେଖ, ପୂର୍ବେ କ'ଣ କରୁଥିଲେ, ଗୁରୁକୁଳ ଆଶ୍ରମରେ ଛାତ୍ରମାନେ ଅଧ୍ୟୟନ କରୁଥିଲେ ଶିଷ୍ୟମାନେ, ତ ଗୁରୁକୁଳରେ ମାତା ପିତା ସମସ୍ତଙ୍କୁ ଛାଡ଼ି ସେମାନେ ସେଠାରେ ଯେ ରାଜା ହେଉ ଧନୀ ଦରିଦ୍ର ଯିଏ କେହି ହେଲେ ମଧ୍ୟ ସେଠାକୁ ଗଲେ ସମସ୍ତେ ସମାନ, ଗୁରୁଙ୍କ ପାଇଁ ସମସ୍ତେ ସମାନ, ଏବଂ ଗୁରୁ ଯାହା କରିବାକୁ ଦେଉଥିଲେ ଗୋପାଳନ, ସମିଧ ସଂଗ୍ରହ କରିବା, କୃଷି କାର୍ଯ୍ୟ କରିବା, ବିଭିନ୍ନ କାର୍ଯ୍ୟ ସେ ମାନେ ଝାଡ଼ୁ କରିବା, ସବୁକିଛି କାର୍ଯ୍ୟ ଶିଷ୍ୟମାନେ ହିଁ କରୁଥିଲେ, ଏବଂ ବେଦ ପାଠ ମନ୍ତ୍ରୋଚ୍ଚାରଣ ଇତ୍ୟାଦି ଯାହା କରିବାକୁ ଗୃହ କାର୍ଯ୍ୟ ଯାହା ତୁମେ SW ବୋଲି କହୁଛ, ଆଜିକାଲି SW ନ କଲେ ଆମେ ବାଡ଼େଇବା ତ ଦୂର କଥା, ଟିକେ ଗାଳି ମଧ୍ୟ ଦେଇପାରୁନାହୁଁ, କିନ୍ତୁ ପୂର୍ବେ କ'ଣ କରୁଥିଲେ ମାନେ ଶିଷ୍ୟକୁ ପନିଶମେଣ୍ଟ ଦଣ୍ଡ ଦେଉଥିଲେ, ଦଣ୍ଡ ଦେଉଥିଲେ ଯେଉଁ ସେଇ ଦଣ୍ଡ କିପରି ଥିଲା, ପୁଣି ମାନେ ଯଦି ଶିଷ୍ୟ ଠିକ୍ ସମୟରେ ନ ଉଠିଲା, ଠିକ୍ ସମୟରେ ତା'ର କାମ ନ କଲା, ତେବେ ମଧ୍ୟ ତାକୁ ଦଣ୍ଡ ଦିଆଯାଉଥିଲା ଏବଂ ସେଠାରେ କେହି ପ୍ରତିରୋଧ କରିବାକୁ ନଥିଲେ। କ'ଣ କହୁଥିଲେ ମାନେ ଯଦି ଶିଷ୍ୟମାନେ ଶୋଇଛନ୍ତି ଗୋଟେ ସ୍ଥାନରେ, ଗୁରୁ ଆସିକି ଦେଖିଲେ ସମସ୍ତେ ଉଠିଛନ୍ତି, ଆଉ ଜଣେ ଯଦି ଉଠିନାହିଁ ଠିକ୍ ସମୟରେ ପ୍ରଭାତ ଭୋରରୁ ଉଠିନାହିଁ, ତାହେଲେ ତାକୁ କ'ଣ କହୁଥିଲେ ଆଜି ଦିନଟା ପାଇଁ ଖାନା ଖାଇବା ବନ୍ଦ, ଆଉ ସତକୁ ସତ ସେହିଦିନ ତାକୁ ଖାଇବାକୁ ଦେଉ ନଥିଲେ, ଏମିତି ପନିଶମେଣ୍ଟ ଦେଉଥିଲେ ବହୁତ ପ୍ରକାରରେ ସେମାନେ ପନିଶମେଣ୍ଟ ଦେଇ। ଆଉ ତ ସେଇଥିପାଇଁ ଏଠାରେ ଆମେ ପ୍ରାର୍ଥନା କରୁ, ମାନେ ଆମେମାନେ ମଧ୍ୟ ଶିକ୍ଷକମାନେ କେତେବେଳେ ଛୁଆ ଯଦି ହୋମୱାର୍କ ନ କରୁଛି ଯଦି କିଛି କହୁଛୁ, ସେଇଥିପାଇଁ କହିବା ଉଚିତ ଯେ ଯେହେତୁ ତାକୁ ସେ ମାନେ ତା'ର ଉନ୍ନତି ପାଇଁ, ଶିଷ୍ୟର ଉନ୍ନତି ପାଇଁ ଯଦି କିଛି କରୁଛୁ, ତେବେ ଗୁରୁ ଆଉ ଶିଷ୍ୟ ଉଭୟଙ୍କ ମଧ୍ୟରେ ଦ୍ୱେଷ ଭାବ ନ ରହୁ, ଉଭୟଙ୍କ ମଧ୍ୟରେ ତାହା ସ୍ନେହ ଶ୍ରଦ୍ଧାରେ ପରିଣତ ହେଉ, ଏବଂ ପୂର୍ବେ ସେହିପରି ହିଁ ହେଉଥିଲା। ଆଗକାଳରେ ଗୁରୁ ଶିଷ୍ୟକୁ ଯାହା ଦଣ୍ଡ ଦେଲେ ମଧ୍ୟ ସେ ନତମସ୍ତକ ହୋଇ ତାକୁ ଗ୍ରହଣ କରିନେଉଥିଲା ଏବଂ ସେ କେବେ ବି ତାକୁ ସେ ପ୍ରତିରୋଧ କରୁନଥିଲା। ତେଣୁକରି ଗୁରୁ ଏବଂ ଶିଷ୍ୟ ଦୁଇ ଜଣ ଯାକ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ହେ ପରମେଶ୍ୱର, ଆମ ଦୁଇ ଜଣଙ୍କ ମଧ୍ୟରେ ଯେପରି ଦ୍ୱେଷ ଭାବ ସୃଷ୍ଟି ନ ହେଉ। ଏହା ହେଲା
ଆମେ ଯାହା ପ୍ରାର୍ଥନା କରୁ, ଭୋଜନ ମନ୍ତ୍ର ହିସାବରେ ଯାହା ପ୍ରାର୍ଥନା କରୁ, କେତେ ସୁନ୍ଦର ଅର୍ଥ ତା ଅଛି ଆମେ ତାକୁ ବୁଝି ଆମେ ଯଦି ପ୍ରାର୍ଥନା କରିବା ଆହୁରି ଅତି ଉତ୍ତମ ହେବ। ତ ଏହାର ଅର୍ଥ ଲେଖିନେବା ଆମେ। ଚାରି ନମ୍ବର ଶ୍ଳୋକର ଏଇଟା ଅର୍ଥ, ଚାରି ନମ୍ବର ଶ୍ଳୋକର ଅର୍ଥ ହେଲା, ଓଙ୍କାର ସ୍ୱରୂପ ପରମେଶ୍ୱର ହେ ଓଙ୍କାର ସ୍ୱରୂପ ପରମେଶ୍ୱର ହେ ଓଙ୍କାର ସ୍ୱରୂପ ପରମେଶ୍ୱର ନୌ ନୌର ଅର୍ଥ ଛାତ୍ର ଏବଂ ଶିକ୍ଷକ ଉଭୟ କହୁଛନ୍ତି, ଛାତ୍ର ଏବଂ ଶିକ୍ଷକ ଏଠାରେ କହୁଛନ୍ତି, ଆମ ଦୁହିଁଙ୍କୁ ଏକ ସଙ୍ଗରେ ସମାନ ଭାବରେ ଆମ ଦୁହିଁଙ୍କୁ ଏକ ସଙ୍ଗରେ ସମାନ ଭାବରେ ରକ୍ଷା କରନ୍ତୁ, ପାଳନ ପୋଷଣ କରନ୍ତୁ। ଆମେ ଦୁଇଜଣ ଏକ ସଙ୍ଗରେ ଅଧ୍ୟାତ୍ମତେଜ ପ୍ରଭାବଶାଳୀ ହେଉ। ଆମେ ଦୁଇଜଣ ପରସ୍ପରକୁ କେବେ ବି ଯେପରି ଦ୍ୱେଷ ନ କରୁ। ଏଇଟା ହେଲା ଚତୁର୍ଥ ଶ୍ଳୋକ। ତାପରେ ପଞ୍ଚମ ଶ୍ଳୋକ ପଢ଼ିବା। ପଞ୍ଚମ ଶ୍ଳୋକରେ କ'ଣ ଅଛି? ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମାପ୍ନୁୟାତ୍। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖୀ ହୁଅନ୍ତୁ। ସର୍ବେ ସନ୍ତୁ ନିରାମୟା, ସମସ୍ତେ ନିରୋଗ ରହନ୍ତୁ, ନିରାମୟା।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ସମସ୍ତେ ଶୁଭ ଜିନିଷ ଦର୍ଶନ କରନ୍ତୁ। ଭଦ୍ରାଣି ଶୁଭ ଜିନିଷ, ପଶ୍ୟନ୍ତୁ ମାନେ ଦେଖନ୍ତୁ, ସମସ୍ତେ ଶୁଭ ଜିନିଷ ଦେଖନ୍ତୁ। ମା କଶ୍ଚିତ୍ ଦୁଃଖମାପ୍ନୁୟାତ୍, ଦୁଃଖମାପ୍ନୁୟାତ୍ ସନ୍ଧିଜୀ, ଦୁଃଖମ ଦୁଃଖମ ଯୋଗ ଆପ୍ନୁୟାତ୍, ଦୁଃଖମାପ୍ନୁୟାତ୍। ଦୁଃଖମ ଯୋଗ ଆପ୍ନୁୟାତ୍, ଦୁଃଖମା ପୁନୁୟାତ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖମା ପୁନୁୟାତ୍। ଏତିକି ଅଛି ଏଠାରେ ଅର୍ଥ, ଆଉ କିଛି ଲେଖିବାର ନାହିଁ। ତ ଓଡ଼ିଆ ଲେଖିଦେବା ଏହାର, ଶ୍ଳୋକର ଅର୍ଥ ଲେଖିବା। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖୀ ହୁଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସୁଖୀ ହୁଅନ୍ତୁ। ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ସମସ୍ତେ ଶୁଭ ଜିନିଷ ଦେଖନ୍ତୁ। ମା କଶ୍ଚିତ୍, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ଶ୍ରୀ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖୀ ହୁଅନ୍ତୁ। ସର୍ବେ ସନ୍ତୁ ନିରାମୟ, ସମସ୍ତେ ନିରୋଗ ହୁଅନ୍ତୁ। ସମସ୍ତେ ଭଲ ଜିନିଷ ଦେଖନ୍ତୁ। ମା କଶ୍ଚିତ୍ ଦୁଃଖମାପ୍ନୁୟାତ୍, କେହି କେବେ ଦୁଃଖ ଭୋଗ ନ କରୁ। କଶ୍ଚିତ୍ ଗୋଟେ ଛାଡ଼ି ଦେଇଛି, ଏଠାରେ ସନ୍ଧି ବିଚ୍ଛେଦ ଅଛି। କହ ଯୋଗ ଚିତ୍, କହ ଯୋଗ ଚିତ୍ କଶ୍ଚିତ୍, ମାନେ କେବେ ହେଲେ, କେହି କେବେ ହେଲେ ଦୁଃଖ ଭୋଗ ନ କରୁ। ତାପରେ ନେକ୍ସଟ ଶ୍ଳୋକ, ଛଅ ନମ୍ବର ଶ୍ଳୋକରେ ଅଛି କ'ଣ। ଦୁର୍ଜନ ସଜ୍ଜନ ଭୂୟାତ୍, ସଜ୍ଜନ ଶାନ୍ତିମାପ୍ନୁୟାତ୍, ଶାନ୍ତୋ ମୁଚ୍ଚେତ୍ ଅବନ୍ଧେଭ୍ୟୋ, ମୁକ୍ତଶ୍ଚାନ୍ୟାନ୍ ବିମୋଚୟେତ୍। ଦୁର୍ଜନ ସଜ୍ଜନ ଭୂୟାତ୍, ସଜ୍ଜନ ଶାନ୍ତିମାପ୍ନୁୟାତ୍, ଶାନ୍ତୋ ମୁଚ୍ଚେତ୍ ଅବନ୍ଧେଭ୍ୟୋ, ମୁକ୍ତଶ୍ଚାନ୍ୟାନ୍ ବିମୋଚୟେତ୍। ତ ଦୁର୍ଜନ ବ୍ୟକ୍ତି ମାନେ ଦୁର୍ଜନ, ଦୁଃ ଯୋଗ ଜନ, ଦୁର୍ଜନ ଦୁଃ ଯୋଗ ଜନ, ଦୁର୍ଜନ ମାନେ ଦୁଷ୍ଟ ପ୍ରକୃତିର ଲୋକ, ଦୁର୍ଜନ ସଜ୍ଜନ ଭୂୟାତ୍, ସଜ୍ଜନ ଯୋଗ ଭୂୟାତ୍। ସଜ୍ଜନ ଏ ବିସର୍ଗର ଓକାର ହୋଇଯାଇଛି, ସଜ୍ଜନ ଭୂୟାତ୍। ଦୁର୍ଜନ ସଜ୍ଜନ ହେଉ, ସଜ୍ଜନ ଶାନ୍ତିମାପ୍ନୁୟାତ୍, ଏବଂ ସଜ୍ଜନ ବ୍ୟକ୍ତି କ'ଣ କରିବ, ଶାନ୍ତିମାପ୍ନୁୟାତ୍, ଶାନ୍ତିମ୍ ଯୋଗ ଆପ୍ନୁୟାତ୍, ଶାନ୍ତିମାପ୍ନୁୟାତ୍। ତ
ତା'ର ଅର୍ଥ ହେଲା ଶାନ୍ତି ଲାଭ କରୁ। ଶାନ୍ତି ଲାଭ କରୁ। ଶାନ୍ତୋ ମୁଚ୍ଚେତ ବନ୍ଧିବ୍ୟୋ, ଶାନ୍ତ ଯୋଗ ମୁଚ୍ଚେତ ମାନେ ଶାନ୍ତୋ ହେଇଗଲାଠାରେ ଶାନ୍ତୋ ମୁଚ୍ଚେତ ମାନେ ଯିଏ ଶାନ୍ତି ଲାଭ କରିସାରିଛି ସିଏ ମୁଚ୍ଚେତ ମାନେ ମୁକ୍ତ ହେବା, ବନ୍ଧନରୁ ମୁକ୍ତ ହେବା। ବନ୍ଧେଭ୍ୟ ବୋଲେ ବନ୍ଧନ ଗୁଡ଼ିକରୁ, ବନ୍ଧେଭ୍ୟ ମୁକ୍ତଶ୍ଚାନ୍ୟାନ୍ ବିମୋଚୟେ। ମୁକ୍ତ ଯୋଗ ଚ ଯୋଗ ଅନ୍ୟାନ୍, ମୁକ୍ତ ବିସର୍ଗ ପରେ ଛଅ କ୍ଲାସ୍ରେ କହିଥିଲି ମୁଁ, ବିସର୍ଗ ପରେ ଚ କିମ୍ବା ଛ ଥିଲେ ବିସର୍ଗର ତାଲବ୍ୟସ ହୋଇଯାଏ, ସେଥିପାଇଁ ନୁହଁ। ମୁକ୍ତ ଶ୍ଚାନ୍ୟାନ୍ ହେଲା, ଅନ୍ୟାନ୍ ମାନେ ଅନ୍ୟାନ୍ୟ ଜିନିଷରୁ ସିଏ ମୁକ୍ତ ହେଉ, ଅନ୍ୟ ବନ୍ଧନରୁ ସିଏ ମୁକ୍ତ ହେଉ। ମୁକ୍ତଶ୍ଚାନ୍ୟାନ୍ ବିମୋଚୟେ, ଅନ୍ୟାନ୍ ମାନେ ଅନ୍ୟମାନଙ୍କୁ, ମୁକ୍ତ ହୋଇସାରିଥିବା ବ୍ୟକ୍ତି ଅନ୍ୟାନ୍ ମାନେ ଅନ୍ୟମାନଙ୍କୁ ବିମୋଚୟେତ୍, ମୁକ୍ତ କରିବା ଉଚିତ। ଦୁର୍ଜନ ସଜ୍ଜନ ଭୂୟାତ୍, ସଜ୍ଜନ ଶାନ୍ତି ମାପ୍ନୁୟାତ୍, ଶାନ୍ତି ମୁଚ୍ଚେତ ବନ୍ଧେଭ୍ୟୋ ମୁକ୍ତଶ୍ଚାନ୍ୟାନ୍ ବିମୋଚୟେତ୍। ତ ତା'ର ଅର୍ଥ ହେଲା କ'ଣ, ଦୁର୍ଜନ ବ୍ୟକ୍ତି ସଜ୍ଜନ ଆମେ ପ୍ରାର୍ଥନା କରୁଛୁ ଯେ ଯିଏ ଦୁର୍ଜନ ବା ଦୁଷ୍ଟ ପ୍ରକୃତିର ଲୋକ ସିଏ ମା ତାକୁ ସଜ୍ଜନ କରିଦିଅନ୍ତୁ, ଆଉ ଯିଏ ପ୍ରଥମରୁ ହିଁ ସଜ୍ଜନ ତା'ର କ'ଣ ହେବ, ସଜ୍ଜନ ଶାନ୍ତି ମାପ୍ନୁୟାତ୍, ଏବଂ ଯିଏ ସଜ୍ଜନ ଅଟେ ସିଏ ଶାନ୍ତି ଲାଭ କରୁ। ଶାନ୍ତ ମୁଚ୍ଚେତ ବନ୍ଧେଭ୍ୟୋ, ଏବଂ ସଜ୍ଜନରୁ ଯିଏ ଶାନ୍ତି ଲାଭ କରିସାରିଛି ସିଏ କ'ଣ କରିବ, ବନ୍ଧନରୁ ମୁକ୍ତ ହେବ, ଆଉ ଯିଏ ବନ୍ଧନରୁ ମୁକ୍ତ ହୋଇସାରିଛି ସିଏ କ'ଣ କରିବ, ଅନ୍ୟମାନଙ୍କୁ ମୁକ୍ତ କରିବ। ଛଅ ନମ୍ବର ଶ୍ଲୋକର ଓଡ଼ିଆ ଲେଖିବା। ଛଅ ନମ୍ବର ଶ୍ଲୋକର ଅର୍ଥ, ଦୁର୍ଜନ ସଜ୍ଜନ ଭୂୟାତ୍, ସଜ୍ଜନ ଶାନ୍ତି ମାପ୍ନୁୟାତ୍। ଦୁର୍ଜନ ଲୋକ ସଜ୍ଜନ ହୁଅନ୍ତୁ, ସଜ୍ଜନ ଶାନ୍ତି ଲାଭ କରୁ, ଶାନ୍ତ ମୁଚ୍ଚେତ ବନ୍ଧେଭ୍ୟ, ଶାନ୍ତ ଶାନ୍ତି ଲାଭ କରିଥିବା ବ୍ୟକ୍ତି ବନ୍ଧନରୁ ମୁକ୍ତ ହେଉ। ଶାନ୍ତ ମୁଚ୍ଚେତ ବନ୍ଧେଭ୍ୟୋ ମୁକ୍ତଶ୍ଚାନ୍ୟାନ୍ ବିମୋଚୟେତ୍, ଏବଂ
ମୁକ୍ତି ଲାଭ ମୁକ୍ତ ହୋଇଥିବା ବ୍ୟକ୍ତି ଅନ୍ୟମାନଙ୍କୁ ଯେଉଁ ବିମୋ ଚୟେତ ଅଛି ଉଚିତ ସମ୍ଭାବନା ହେବା କଥା, କିନ୍ତୁ ସେଠାରେ ଅନ୍ୟମାନଙ୍କୁ ମୁକ୍ତି କରିବ ଚାନ୍ୟାନ୍ ମାନେ ଅନ୍ୟମାନଙ୍କୁ ଅନ୍ୟ ଅନ୍ୟକୁ ମୁକ୍ତ କରୁ ଅନ୍ୟମାନଙ୍କୁ ମୁକ୍ତ କରୁ ନମ୍ବର ସାତ ସାତ ନମ୍ବର ଶ୍ଳୋକରେ କ'ଣ ଦେଇଛି ସର୍ବସ୍ତରତୁ ଦୁର୍ଗାଣି ସର୍ବୋ ଭଦ୍ରାଣି ପଶ୍ୟତୁ ସର୍ବ ସଦ୍ବୁଦ୍ଧିମ୍ ଆପ୍ନୋତୁ ସର୍ବ ସର୍ବତ୍ର ନନ୍ଦତୁ ତ ସର୍ବସ୍ତରତୁ ଦୁର୍ଗାଣି ସର୍ବ ଯୋଗ ତରତୁ ସର୍ବସ୍ତରତୁ ସର୍ବ ଯୋଗ ତରତୁ ସର୍ବସ୍ତରତୁ ସର୍ବ ମାନେ ସବୁଆଡ଼େ ସବୁଆଡ଼େ ତରତୁ ମାନେ କ'ଣ ହେଉ ସବୁଆଡ଼େ ସମସ୍ତେ ଯେଉଁ ମଙ୍ଗଳ ହେଉ ସମସ୍ତେ ସର୍ବ ମାନେ ସବୁଆଡ଼େ ତରତୁ ମାନେ ମଙ୍ଗଳ ହେଉ ସର୍ବସ୍ତରତୁ ବା ଏଠାରେ ସର୍ବ ମାନେ ସବୁ ସର୍ବତଃ କହିଲେ ସବୁଆଡ଼େ ସର୍ବର ଅର୍ଥ ସମସ୍ତଙ୍କର ସମସ୍ତଙ୍କର ମଙ୍ଗଳ ହେଉ ସମସ୍ତଙ୍କର ମଙ୍ଗଳ ହେଉ ସର୍ବସ୍ତରତୁ ଦୁର୍ଗାଣି ସର୍ବ ଭଦ୍ରାଣି ପଶ୍ୟତୁ ସମସ୍ତଙ୍କର ମଙ୍ଗଳ ହେଉ ବା ସର୍ବସ୍ତରତୁ ଦୁର୍ଗାଣି ଏକାସଙ୍ଗେ ତାର ଅର୍ଥକୁ ଲେଖିନେବା ଆମେ ଦୁର୍ଗାଣି ଲେଖିକି ଲେଖିବା ସର୍ବ ସାତ ନମ୍ବର ଏକ ଦୁଇ ଚାରି ପାଞ୍ଚ ଛଅ ସାତ ସର୍ବସ୍ତରତୁ ଦୁର୍ଗାଣି ସର୍ବଭଦ୍ରାଣି ପଶ୍ୟତୁ ହଁ ଏକାସଙ୍ଗେ ଲେଖିଦେବା ସର୍ବସ୍ତରତୁ ଆଉ ଦୁର୍ଗାଣି ସର୍ବସ୍ତରତୁ ଦୁର୍ଗାଣି ମାନେ ସମସ୍ତଙ୍କର ଦୁଃଖ କଷ୍ଟ ଅତିକ୍ରମ ହେଉ ସମସ୍ତଙ୍କର ଦୁଃଖ କଷ୍ଟ ଅତିକ୍ରମ ହେଉ ସର୍ବସ୍ତରତୁ ଦୁର୍ଗାଣି ସର୍ବଭଦ୍ରାଣି ପଶ୍ୟନ୍ତୁ ସମସ୍ତେ ଶୁଭ ଦର୍ଶନ କରନ୍ତୁ ଭଦ୍ରାଣି ପଶ୍ୟତୁ ଏଠାରେ ପଶ୍ୟନ୍ତୁ ହେବା କଥା ପଶ୍ୟତୁ ଦେଇଛି ସମସ୍ତେ ଶୁଭ ଦର୍ଶନ କରନ୍ତୁ ସମସ୍ତେ ଶୁଭ ଜିନିଷ ଦର୍ଶନ କରନ୍ତୁ ସର୍ବ ସଦ୍ବୁଦ୍ଧି ଆପ୍ନୋତୁ ସର୍ବ ସର୍ବତ୍ର ନନ୍ଦତୁ ସଦ୍ବୁଦ୍ଧି ଆପ୍ନୋତୁ ସଦ୍ବୁଦ୍ଧି ଯୋଗ ସଦ୍ବୁଦ୍ଧି ଆପ୍ନୋତୁ
ସଦ୍ବୁଦ୍ଧି ମାପ୍ନୋତୁ, ସଦ୍ବୁଦ୍ଧି ମାପ୍ନୋତୁ ମାନେ ସମସ୍ତେ ସଦ୍ବୁଦ୍ଧି ପାଆନ୍ତୁ। ସମସ୍ତେ ସଦ୍ବୁଦ୍ଧି ପାଆନ୍ତୁ। ସର୍ବଃ ସର୍ବତ୍ର ନନ୍ଦତୁ, ସର୍ବତ୍ର ସବୁଆଡ଼େ, ସର୍ବଃ ସର୍ବତ୍ର ନନ୍ଦତୁ ସମସ୍ତେ ସବୁଠାରେ ଆନନ୍ଦିତ ହୁଅନ୍ତୁ। ଏଇଟା ନନ୍ଦତୁ ତାର ଅର୍ଥ ହେଲା ଯେ ସମସ୍ତେ ସବୁଆଡ଼େ ଆନନ୍ଦିତ ହୁଅନ୍ତୁ, ସମସ୍ତଙ୍କର ସମସ୍ତେ ଦୁଃଖ କଷ୍ଟକୁ ଅତିକ୍ରମ କରନ୍ତୁ। ସର୍ବେ ସର୍ବସ୍ତରତୁ ଦୁର୍ଗାଣି ସର୍ବଭଦ୍ରାଣି ପଶ୍ୟତୁ, ସର୍ବଃ ସଦ୍ବୁଦ୍ଧି ମାପ୍ନୋତୁ, ସର୍ବଃ ସର୍ବତ୍ର ନନ୍ଦତୁ। ମାନେ ତାର ଓଡ଼ିଆକୁ ଆମେ ଲେଖିଦେବା, ସମସ୍ତେ ଦୁଃଖ କଷ୍ଟକୁ ଅତିକ୍ରମ କରନ୍ତୁ, ସମସ୍ତେ ଶୁଭ ଦର୍ଶନ କରନ୍ତୁ, ସମସ୍ତେ ସଦ୍ବୁଦ୍ଧି ପାଆନ୍ତୁ, ସମସ୍ତେ ସବୁଠାରେ ଆନନ୍ଦିତ ହୁଅନ୍ତୁ, ସମସ୍ତେ ସବୁଠାରେ ଆନନ୍ଦ ପାଆନ୍ତୁ ବା ଆନନ୍ଦିତ ହୁଅନ୍ତୁ। ତ ସାତ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ଆଜି ପଢ଼ିଲା। ତ ଯାହା ଲେଖା ହେଇଛି, ଯେତିକି ଲେଖିଛି ସନ୍ଧି ବିଚ୍ଛେଦ ଅର୍ଥ, ଶ୍ଳୋକ ଗୁଡ଼ିକର ଅର୍ଥକୁ ପ୍ରଶ୍ନୋତ୍ତର ଖାତାରେ ଲେଖିବ ଏବଂ ଅର୍ଥ ସନ୍ଧି ବିଚ୍ଛେଦ ସବୁକୁ ମୁଖସ୍ଥ କରିବ, ପଢ଼ିବ। ତ ଆଜିର ସପ୍ତମ ଶ୍ରେଣୀର ପାଠ ଆଜି ସମାପ୍ତ ହେଲା। ବନ୍ଦେ ମାତରମ୍।